ଏହି ମଠ ଯାହାକି ବାଲାଜୀ ନାମରେ ପରିଚିତ। ତତ୍କାଳୀନ ମହାରାଜା ଜୟପୁର ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ତାଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟା ନିର୍ମାଣ ହୋଇଥିବା କିମ୍ବଦନ୍ତୀରେ ମଧ୍ୟ ରହିଅଛି। ତେବେ ବହୁତ ସାଧୁ ସନ୍ଥ ଏଠାକୁ ଆସିଥିଲେ ବହୁତ ବର୍ଷ ପୂର୍ବେ, ଯାହାକି 7ଟି ସାଧୁ ସନ୍ଥ ଏଠାରେ ରହି ତାଙ୍କ ଦାୟିତ୍ୱରେ ଏହି ମନ୍ଦିର ନିର୍ମାଣ କରାଯାଉଥିଲା। କିଛି କୌଣସି କାରଣବଶତଃ ଏହି ମନ୍ଦିର ଅର୍ଦ୍ଧନିର୍ମିତ ହୋଇ ରହିଗଲା। କୁହାଯାଏ ଯେ ଜୟପୁର ମହାରାଜା ଯେତେବେଳେ ଏହି ମନ୍ଦିର ନିର୍ମାଣର ଦାୟିତ୍ୱ ନେଇଥିଲେ, ସେମାନେ ଏହି 6ଟି ବା 7ଟି ମହନ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାକି ପ୍ରମାଣ କରାହୁଏ ତାଙ୍କ ପାଦୁକା ଏବେ ମଧ୍ୟ ଏହି ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଛନ୍ତି, ଯାହାକି ପାଦୁକା ଗୃହରେ ଅଛି ରହିଛି ମଧ୍ୟ। ତେବେ ଏହି ମନ୍ଦିରରେ ଜୈନ ଏବଂ ବୌଦ୍ଧର କୀର୍ତ୍ତି ନିଖୁଣ ପୁରା ପୁରା ଦେଖିବାକୁ ପାଇବେ, ନିଖୁଣ ଭାବରେ କରାଯାଇଛି। ରହସ୍ୟମୟ ହେଉଛି ଯେ ଏସବୁ ପଥର କୋଉଠୁ ଆସିଛି, କାହିଁକି ନା ଏହି ଅଞ୍ଚଳ ପାଖଆଖ ଅଞ୍ଚଳରେ ଏହି ପଥର ଦେଖିବାକୁ ମିଳେ ନାହିଁ। ଏବଂ ଏ କାରୁକାର୍ଯ୍ୟ ନିମନ୍ତେ ଯେଉଁ ଶିଳ୍ପୀ ମାନେ ଆସିଥିଲେ, ସେ ଶିଳ୍ପୀ ଏଠାକାର ନୁହଁ। କୁହାଯାଏ ଯେ ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଶ୍ରୀକାକୁଲମରେ ଥିବା ଯାହାକି ଶିବ ମନ୍ଦିର, ଏହି ମନ୍ଦିର ପୁରା ସେମ୍ କହିଲେ କୁହାଯାଏ, କାହିଁକି ନା ଯେଉଁ କୀର୍ତ୍ତି ଯାକ ରହିଛି ସମାନ, ଯାହାକି ଜୈନ ଏବଂ ଯୋଉ ବୌଦ୍ଧର କୀର୍ତ୍ତିମାନ ଦେଖାଯାଏ ସମାନ ଏଠାରେ ମଧ୍ୟ ଦେଖାଯାଏ। ଏହି ସାଧୁ ସନ୍ଥଙ୍କ ଦ୍ୱାରା ନିର୍ମିତ ହଉଥିଲା, କିନ୍ତୁ ଯୋଉ କାରଣବଶତଃ କୁହାଯାଏ, ଲୋକମାନେ ପୂର୍ବପୁରୁଷ ମାନେ କହୁଥିଲେ ଏହା ଦ୍ୱିତୀୟ ପୁରୀ ମଧ୍ୟ ହେଇଥାନ୍ତା, କିନ୍ତୁ ଭଗବାନଙ୍କର ଲୀଳା ଯାହାକି ଅର୍ଦ୍ଧନିର୍ମିତ ହୋଇ ରହିଅଛି। ବର୍ତ୍ତମାନ ସରକାର ଅଧୀନକୁ ଯାଇ ଆଧୁନିକ ଢାଞ୍ଚାରେ ଛାତଟା ପଡ଼ିଛି। ଏଠାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ତତ୍ମଧ୍ୟରେ ବାଲାଜୀ ମହାପ୍ରଭୁ ଯାହାକି ମହନ୍ତ ମାନେ ପୂଜା କରି ଆସୁଥିଲେ, ସେ ବାଲାଜୀ ଭଗବାନ ମଧ୍ୟ ଏଠି ପୂଜା ପାଉଛନ୍ତି। 200 ମିଟର ଦୂରରେ ଯେଉଁ ଜଗନ୍ନାଥଙ୍କର ଦିଅ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଗୁଣପୁରରେ 2ଟି ଜଗନ୍ନାଥ ମନ୍ଦିର, ଏହା ସାନ ଜଗନ୍ନାଥ ମନ୍ଦିର ନାମରେ ପରିଚିତ।